17 ଲକ୍ଷ ଜନସାଧାରଣଙ୍କ ଜୀବନ ସହିତ ନବୀନ ସରକାର 2012 ମସିହାରୁ ଅଭିନୟ କରି ଆସୁଛି। ହଠାତ୍ 2012 ଫେବୃଆରୀରେ ଜଣେ ରେଭେନ୍ୟୁ ସେକ୍ରେଟାରୀ ତାରା ଦତ୍ତ ଆମର 27 ଗାଁ ଲୋକଙ୍କ ଜମି ଜଗନ୍ନାଥଙ୍କ ନାଁରେ କରିଦେଲେ। ତାକୁ ଚେଞ୍ଜ କରିବା ପାଇଁ ସ୍ଥିତିବାନ ଫେରାଇ ଦେବା ପାଇଁ ରହ ସଂଗ୍ରାମ ଆନ୍ଦୋଳନ ଘେରଉ ଜେଲ୍ ଭର ସାରି ସାରି ନବୀନ ପଟ୍ଟନାୟକ ତୁମେ 76 ବର୍ଷରେ ପଦାର୍ପଣ କାଲି କଲ। ସେ ଚାରି ଘରୁ ବାହାର ଆଗ 21 ବର୍ଷ ରହିଲଣି ଚାରିଟା ଘରେ ଭିତରେ। 8 ଆଇଏସ୍ଙ୍କ ନେତୃତ୍ୱରେ ପ୍ୟାରି ସାଥିରେ 4 ୟା ସାଥିରେ ପାଣ୍ଡିଆନ ସାଥିରେ 4 ମୁଁ ବିନମ୍ର ଭାବେ ହାତ ଯୋଡ଼ି ଜଣାଉଛି ଆପଣଙ୍କୁ। କାଲି ଆମର ଗୋଟେ ବିରାଟ ପ୍ରିପାରେସନ୍ ମିଟିଂ ହେଇଛି ଯେ ସୁର ଭାଇ ଆବକ ହିସାବରେ ଯିବେ କାଲି ପ୍ରେସ୍କୁ ଦେବେ। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ହେ ଚିଫ୍ ସେକ୍ରେଟାରୀ ମହୋଦୟ, ଡେଭଲପମେଣ୍ଟ କମିଶନର ମହୋଦୟ, ଡିଜି ମହୋଦୟ, ହେ କଲେକ୍ଟର ଖୋର୍ଦ୍ଧା ମହୋଦୟ, ଆମର ଖୋର୍ଦ୍ଧା ଜିଲ୍ଲାର ଯେଉଁ 17 ଲକ୍ଷ ଲୋକଙ୍କର ଘର ଦିହ ସ୍ଥିତି ବାନ୍ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ପରିବର୍ତ୍ତନ କରିବା ପାଇଁ ଗୋଟେ କମିଟି ହେଇଥିଲା, ନବୀନ ବାବୁ କରିଥିଲେ ଏବଂ ସେ କମିଟି ଲ ସେକ୍ରେଟାରୀଙ୍କ ଏ ରେଭେନ୍ୟୁ ସେକ୍ରେଟାରୀଙ୍କ ନେତୃତ୍ୱରେ ଲ ସେକ୍ରେଟାରୀ ଚିଫ୍ ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପୁଲ ଆଡଭୋକେଟ୍ ଜେନେରାଲ ଲ ଆଡିସନାଲ ସେକ୍ରେଟାରୀ ଗୋଟେ କମିଟି ତର୍ଜମା କରି 23 ଦିନ ପରେ ରିପୋର୍ଟ ସବମିଟ୍ କରିଛନ୍ତି ଚିଫ୍ ମିନିଷ୍ଟର ପାଖକୁ, ଚିଫ୍ ସେକ୍ରେଟାରୀ ପାଖେ ଥୁଆ ହେଇଛି। ହେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ବହୁ ପ୍ରକାର ଅନୁରୋଧ କଲୁଣି ଆପଣମାନଙ୍କୁ। ହେ ନବୀନ ପଟ୍ଟନାୟକ, ତୁମେ ନଥଲ, ହଠାତ୍ ଆଇଲ, ହଠାତ୍ ମୁଖ୍ୟମନ୍ତ୍ରୀ ହେଲ, ହଠାତ୍ 2012 ତୁମରି ସମୟରେ ତୁମରି ସରକାରରେ ଆମେ ମରିଯାଉଛୁ, ଆମ ଜମି ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କର ହେଇଛି, ଖର୍ଦି ବିକ୍ରି ହେଇପାରୁନି, ଏଲ୍ପି ସ୍କୁଲ ରାସ୍ତା ହେଇପାରୁନି, ପୋଖରୀ ହେଇପାରୁନି, ଇନ୍ଦିରା ଆବାସ ହେଇପାରୁନି, ଫାଇଲ ଚିଫ୍ ସେକ୍ରେଟାରୀ ପାଖେ ଥୁଆ ହେଇଛି, କିଛି ଆକ୍ସନ ନାହିଁ। କାଲି ଆମର ସର୍ବସମ୍ମତିକୁ ଗ୍ରହଣ କରାଯାଇଛି, ଆଉ ମାସେ ଟାଇମ୍ ଦିଅ। ଆଜି ହେଉଛି 17 ତାରିଖ ଏବଂ ନଭେମ୍ବର 21 ମହତାବ ଜୟନ୍ତୀ ଛାଡ଼ିଯିବ 4 ଦିନ, ଯାହା ଲୋକେ କହିଛନ୍ତି ରାଜଧାନ ନିର୍ମାତା ଡକ୍ଟର ମହତାବ, ତା 4 ଦିନ ପରେ 25 ତାରିଖ ଦିନ ଗୋଟେ ବାଧ୍ୟ ହେଇ ଆମେ ଜନସାଧାରଣ ଅସମ୍ଭବ କଷ୍ଟ ସହିଲୁଣି, ବହୁତ ଲୋକ ଆମର ମରିଗଲେଣି, ଝିଅ ବିବାହରେ ହେଇପାରୁନି, ବିକ୍ରି ଖର୍ଚ୍ଚ ହେଇପାରୁନି, ବାପା ସୁଧରେ ହେଇପାରୁନି, ଯଦି ନଭେମ୍ବର 25 ସୁଦ୍ଧା ଆମ ସମ୍ପତ୍ତି ସ୍ଥିତିବାନ ସମ୍ପତ୍ତି ଫେରାଇ ନ ଦିଆଯାଏ 26 ତାରିଖ ଦିନ ଗୋଟେ ସଚିବାଳୟ ଘେରଉ କରିବୁ, ମୋତେ ନୋଟିସ୍ ଦେବା ପାଇଁ ଜନସାଧାରଣଙ୍କ ତରଫରୁ ଆପଣମାନଙ୍କ ଜରିଆରେ ନିବେଦନ କରିଥିଲେ। ହେ ମୁଖ୍ୟମନ୍ତ୍ରୀ ଫେର ହାତ ଯୋଡ଼ୁଛି, ହେ ଚିଫ୍ ସେକ୍ରେଟାରୀ ହାତ ଯୋଡ଼ୁଛି, ଡେଭଲପମେଣ୍ଟ କମିଶନର, ରେଭେନ୍ୟୁ ସେକ୍ରେଟାରୀ, ଲ ସେକ୍ରେଟାରୀ ଯେଉଁ ରିପୋର୍ଟ ଦେଇଛନ୍ତି ଆଡଭୋକେଟ୍ ଜେନେରାଲ, ତୁରନ୍ତ ଫଇସଲା କରି ଆମ ଜମି ଫେରାଇ ଦେବା ପାଇଁ ଆଜି ଭଳିଆ ଦିନରେ ମୁଁ ବିନମ୍ର ଭାବେ ନିବେଦନ କରୁଛି।